ଆସିକାରେ ଲଘୁଚାପ ଜନିତ ବର୍ଷା ଯୋଗୁଁ ଆସିକାର ବିନାୟକ ବଜାର, ଲକ୍ଷ୍ମୀ ବଜାରରେ ଆଣ୍ଠିଏ ପାଣି। ଯାହାଫଳରେ ଯାତ୍ରୀମାନେ ଯିବା ଆସିବାରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଉଭୟ ପାର୍ଶ୍ୱରେ ନାଳ ଥିଲେ ମଧ୍ୟ ନାଳ ସଫା ହେଉନି। କାରଣ ନାଳ ଉପରେ ସିମେଣ୍ଟ ପ୍ଲେଟ୍ ପକାଇ ଦେବାରୁ ନାଳ ସଫା କରିବାରେ ବାଧା ସୃଷ୍ଟି ହେଉଛି। ଏନ୍ଏସି ସବୁ ଦେଖି ନ ଦେଖିଲା ଭଳି ଅଭିନୟ କରୁଛି। ପ୍ରତିବର୍ଷ ଲଘୁଚାପ ଯୋଗୁଁ ଜମିବାଡ଼ି ଫସଲ ନଷ୍ଟ ହେଉଛି। ଏହା ଏକ ମନୁଷ୍ୟକୃତ ବା କୃତ୍ରିମ ବନ୍ୟା। ଆସିକା ବିଧାୟକ ବିଧାନସଭାରେ କଥା ଉଠାଇଥିଲେ ମଧ୍ୟ ଆଜି ସୁଦ୍ଧା ଏହା ଉପରେ ସରକାର କୌଣସି ପଦକ୍ଷେପ ନେଇନାହାନ୍ତି। ବାରମ୍ବାର ପ୍ରତିବର୍ଷ ବନ୍ୟା ହେବା ଯୋଗୁଁ ସେଠାକାର ଅଞ୍ଚଳବାସୀ ବିରୋଧ କରିଛନ୍ତି। ଏହାର ତୁରନ୍ତ ସମାଧାନ ପାଇଁ ସରକାର ଓ ପ୍ରଶାସନକୁ ଅଞ୍ଚଳବାସୀ ଅନୁରୋଧ କରିଛନ୍ତି। ଆସିକାର ପ୍ରତିନିଧି ପ୍ରଫୁଲ୍ଲ ଚନ୍ଦ୍ର ବେହେରାଙ୍କ ରିପୋର୍ଟ।